मु अशेष अशेष धन्यवाद देवी टैलेंटेड ओडिशा टीम मान टीम मेंबर को आउ स्पेशली थैंक्स देवी देवाशीष भाई की जे मते स्कोप देसन किछि कहिबा पई आउ मोर जो एबे रिसेंटली पाई ओडिशा स्टेट अवार्ड मते मिलिछि ललित कला तरफ रु पेंटिंग रे तापरे मु जूनियर फेलोशिप अवार्ड मिलिछि मु ब्रिक्स मीटिंग रे बसतली जो रशिया चाइना जो ब्रिक्स मीटिंग यूथ डेलिकेट हिसाब से मोर मु वक्तव्यता दे से मीटिंग रे रशिया रे होतला ईरान जाइली मोर रेसिडेंसी इयर रे आपण मैंने देखुथे ये काम मोर प्रोसेस रे चलछि किछि काम प्रोसेस रे अछि एटा पूरा भल से सरनी एरा सब जिते कम अच्छे सरी तालपत्र देखुथे ए डिजाइन ए कटिंग ये सब मोर चली कम ये सब प्रोसीजर अच्छी तो मोर एटा सब रिसेंट चलती कम गुरा ଆଜ୍ଞା ନମସ୍କାର ମୋ ନାଁ ହେଉଛି ସିଦ୍ଧିକାନ୍ତ ସାମନ୍ତ ସିଂହାର ମୁଁ ମୋ ଓଡ଼ିଶାରୁ ବିଲଙ୍ଗସ୍ କରୁଛି ଆଉ ମୋର ମାଷ୍ଟର ଡିଗ୍ରୀ ସରିଛି ଏମିଟି ୟୁନିଭର୍ସିଟିରୁ ନୋଇଡ଼ା ୟୁପିରୁ ଆଉ ମୁଁ ମୋର ବ୍ୟାଚଲର୍ସ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ କଲିକୋଟରୁ ଓଡ଼ିଶା ମୁଁ ବାଣପୁର ଅଞ୍ଚଳର ନିବାସୀ ବାଣପୁର ବାଲୁଆ ଅଞ୍ଚଳର ନିବାସୀ ଆପଣମାନେ ଜାଣିଥିବେ ପ୍ରସିଦ୍ଧ ଚିଲିକା ଲେକ୍ ବିଷୟରେ ମୁଁ ସେହି ଅଞ୍ଚଳ ପାଖାପାଖି ବାଲୁଆ ଅଞ୍ଚଳ ଆପଣ ବାଣପୁରର ଇତିହାସ ଜାଣିଥିବେ ବାଣପୁର ଇତିହାସ ସବୁଠୁ ବଡ଼ ବଡ଼ ଲୋକମାନେ ଆମର ଇତିହାସ ରଚିଛନ୍ତି ଆଉ ମୁଁ ବାଲୁଆ ଅଞ୍ଚଳର ଗୋଟେ କଳାକାର ମୁଁ ବେସିକାଲି ମୋ ଯେଉଁ କାମ ଗୁଡ଼ା ମୁଁ କଣ୍ଟେମ୍ପରେରୀ ଷ୍ଟାଇଲରେ କାମ କରେ ମାନେ ସମସାମୟିକ ଯେଉଁ ଆଜିକାର ଯେଉଁ କାମ ସବୁ ଚାଲିଛି ସମୟସାମୟିକ ମାନେ ଆଜିକାର ଯେଉଁ ଜିନିଷ ଯେଉଁ ଚାଲିଛି ଘଟୁଛି ମୁଁ ତାକୁ ନେଇକି ରିସର୍ଚ୍ଚ କରୁଛି ଆଉ ମୋର ଯେଉଁ କାମ ମୁଁ ବହୁତ ଇନ୍ସପାୟର୍ ହୋଇଥିଲି ମୁଁ ଯେତେବେଳେ ମୋର ନିଜ ଘର ଲାଇବ୍ରେରୀରେ ବସିଥିଲି ସେତେବେଳେ ଗୋଟେ ବହି ଆଡ଼ୁ ଗୋଟେ ବହିଟେ ନଜର ଆସିଥିଲା ସିଏ ହେଉଛନ୍ତି ଲେଖିଥିଲେ ସିଏ ଲେଖିଛନ୍ତି ଜଣେ ଆମର ଲୋକ ପରିଚୟ MLA ଥିଲେ ଦେବେନ୍ଦ୍ରନାଥ ଡକ୍ଟର ଦେବେନ୍ଦ୍ରନାଥ ମାନସି ସେ ଜେଜେଙ୍କ ଉପରେ ଗୋଟେ ବହିଟେ ଲେଖିଥିଲେ ବାଣପୁର ଇତିହାସ ଉପରେ ସେ ବହିଟାରେ ଗୋଟେ ଥିଲା ବଢ଼ିଆ ମଜାଦାର ଷ୍ଟୋରି ଥିଲା ଯେଉଁଠି ଲୋକମାନେ ଆଜିକା ଡେଟ୍ର ବାଣପୁର ଅଞ୍ଚଳର ଜାଣିନାହାନ୍ତି କି ଭାଗ ଚାଷୀ ଆନ୍ଦୋଳନ ହୋଇଥିଲା ଗୋଟେ ସେଇଟା ହେଉଛି ଆମର ନରେନ୍ଦ୍ରପୁର ଗାଁରେ ହୋଇଥିଲା ଗୋଟେ ସାହୁକାର ଜଣେ ମାରିଦେଇଥିଲା ବୈଠା ସନ୍ଧ୍ୟା ତରେଇକି ସେ ସେଇଠି ସନ୍ଧ୍ୟା ତରି ମରିଯାଇଥିଲା ଚାରିଦିନ ପର୍ଯ୍ୟନ୍ତ ସେଇ ଆନ୍ଦୋଳନ ଚାଲିଥିଲା ତାପରେ ସେ ଏଇଟା ଗୋଟେ ବ୍ଲାକ୍ ମୁଭମେଣ୍ଟ ହୋଇଥିଲା ଓଡ଼ିଶାରେ 1962 ଯେଉଁଥିରେ ଆମ ସେଇ ଟାଇମ୍ରେ ଆମର ଯିଏ ଥିଲେ ହରେକୃଷ୍ଣ ମହତାବ ହରେକୃଷ୍ଣ ମହତାବ ଯେତେବେଳେ ଆମର ଚିଫ୍ ମିନିଷ୍ଟର ଥିଲେ ସେତେବେଳେ ଜେଜେଙ୍କୁ ଗୋଟେ ଉପାଧି ଦେଇଥିଲେ ଏ ଫାର୍ମର ବୟ ବୋଲି ମୋ କାମଟା ମୁଁ ସେଇଠୁ ଇନ୍ସପାୟାର ହୋଇଥିଲି ଚାଷୀ ହତ୍ୟା ଚାଇଲ୍ଡ ଲେବର ଏ ଯେଉଁ ସୋସାଇଟିକି ନେଇକି ଯେଉଁ ଜିନିଷ ଗୁଡ଼ା ହେଉଛି ମୁଁ ସେଇ ଉପରେ ନେଇକି କାମ ମୋର ରିସର୍ଚ୍ଚ କରେ ଆଉ ଗୋଟେ ଜିନିଷ ମୁଁ ଚାଷୀ ହତ୍ୟା ଉପରେ ବେଶୀ ଯେତେବେଳେ ମୁଁ ମାଷ୍ଟର ଡିଗ୍ରୀ ପରେ ଯେତେବେଳେ ଦିଲ୍ଲୀରେ ଥିଲି ହରିୟାଣାରେ ଯେଉଁ ଷ୍ଟ୍ରାଇକ୍ ହେଉଥିଲା ଦିଲ୍ଲୀ ବର୍ଡ଼ର ପାଖାପାଖି ଯେଉଁ ଚାଷୀକି ନେଇକି ସେଇଠୁ ମୋର ବହୁତ ଇନ୍ସପାଇରେସନ୍ ଆସିଥିଲା ମୁଁ ସେଇଥିରେ ବି ପାର୍ଟିସିପେଟ୍ କରିଥିଲି ଚାଷୀମାନେ ବହୁତ ଚାଷୀ ସେଇଥିରେ ହତ୍ୟା ହୋଇଛନ୍ତି ଆଉ ଯେଉଁଥିରେ ମୋତେ ବହୁତ ଇନ୍ସପିରେସନ୍ ମିଳିଥିଲା ମୋ କାମରେ ମୁଁ ଦେଖାଉଛି ବି ମୁଁ କାମ ସେଇଥିରେ ରିସର୍ଚ୍ଚ କରି ଚାଲିଛି ଆଉ ମୁଁ ତା ଉପରେ ଆଉ କିଛି ଜାଣିବାକୁ ବି ଟ୍ରାଏ ଚଲେଇଛି ବି ଆଗକୁ ବି ହେଉଛି ଆପଣମାନେ ଜାଣିଥିବେ ଚାଷୀକି ସେତିକି ମିଳୁନି ଯେଉଁଠି ମୋର ମୁଁ କୋସିସ୍ କରୁଛି ଆଉ ସେ ଷ୍ଟୋରିରେ ମୋ ଜେଜେଙ୍କର ବିଷୟରେ ଥିଲା
ସେଥିରେ ଜେଜ ସେଠି ଡକ୍ଟର ହେଇକି ଯାଇଥିଲେ ସେ ସୈନ୍ୟତରେ ଦେଖିବା ପାଇଁ। ଜେଜେ ଜଣେ ଡକ୍ଟର ଥିଲେ ଆଉ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ସେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଇଣ୍ଡିଆର ଇଲେକ୍ଟେଡ଼ ହେଇଥିଲେ ସେକେଣ୍ଡ ଲୋକସଭାରେ, ବଟ୍ ସେ ହାରି ଯାଇଥିଲେ ସେଇଥିରେ। ସେଇ ଟାଇମ୍ରେ ଜାକିର ହୁସେନ ଆମର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ। ସେଇଟା ମୋତେ ବହୁତ ଇନ୍ସପିରେସନ୍ ମିଳେ ମୋ ଜେଜଙ୍କ ଷ୍ଟୋରି, ପୁଣି ଆଉ ତ ମୋ ବଡ଼ ବାବାଙ୍କ ଷ୍ଟୋରି। ବଡ଼ ବାବା ମୋତେ ସଦାବେଳେ କହନ୍ତି କି ତମେ ନିଜ ଗୋଡ଼ରେ ନିଜେ ଟ୍ରାଏ କର, ଆଉ ଯେତିକି ପାରୁଛ ସେତିକି କର। ମୋ ସେଇ ଜିନିଷର ମୋତେ ବହୁତ ଇନ୍ସପିରେସନ୍ କରେ, ଆଗକୁ ନିଏ। ଆଉ ମୋ କାମରେ ମୁଁ ସଦାବେଳେ ଯେତେବେଳେ ମୁଁ ପାସ୍ ଆଉଟ୍ ପରେ, ଏମ୍ଏଟିରୁ ପାସ୍ ଆଉଟ୍ ହେଲି, ପାସ୍ ଆଉଟ୍ ପରେ ମୁଁ ଗଲି ବାଙ୍ଗାଲୋର, ମୋତେ ରେସିଡ଼େନ୍ସି ମିଳିଲା ବାଙ୍ଗାଲୋର। ମୁଁ ବହୁତ କବନ ପାର୍କରେ ଗୋଟେ ବୁଲୁ ବୁଲୁ ମୋତେ ସୁରେଶ ଜୟରାମ ମୋତେ ଗାଇଡ଼ କରିଥିଲେ। ସୁରେଶ ଜୟରାମ ଯେଉଁଠି ଗାଇଡ଼ କରିବା ଭିତରେ ମୋତେ କବନ ପାର୍କ ନେଇଥିଲେ। କବନ ପାର୍କରେ ମୁଁ ଦେଖିଥିଲି ଭେରାଇଟିଜ୍ ଅଫ୍ ବ୍ୟାମ୍ବୋ ଟ୍ରିଜ୍ ଆସିଛି ବହୁତ ଜାଗାରୁ, ଯେଉଁଥିରେ 200 ସ୍ପେସିସ୍ ଅଫ୍ ଭେରାଇଟିଜ୍ ବ୍ୟାମ୍ବୋସ୍ ଅଛି, ଯେଉଁଥିରେ ମୋତେ ସେଇ ଜାଗାଟା ବହୁତ ଇନ୍ସପିରେସନ୍ କରିଥିଲା। ସେଇଠି କେମିତି ବ୍ୟାମ୍ବୋ ଗ୍ରୋ ହେଉଛି 4 ବର୍ଷରେ ଥରେ, ଆଉ ମଣିଷ କେମିତି 4 ବର୍ଷ ଷ୍ଟ୍ରଙ୍ଗଲି ଠିଆ ହେଉଛି, ଦୁଇଟା ପାର୍ଲର ମୋତେ ଲାଗିଥିଲା। ମୁଁ ସେଇଠି ବ୍ୟାମ୍ବୋସ୍ଟା ଗୋଟେ କ୍ରାଫ୍ଟମ୍ୟାନ୍ ହିସାବରେ ନେଇଥିଲି କାମ। ଆମର ଯେଉଁଟା ଫର୍ନେଲ୍ଟା, ଫର୍ନେଲ୍ ଗୋଟେ 1987 1857 ଫର୍ନେଲ୍ଟା ଆସିଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ସେଇଟା ଗୋଟେ କ୍ରାଫ୍ଟମ୍ୟାନ୍ ହିସାବରେ ମୋତେ ଲାଗିଲା। କାରଣ ମୁଁ ସେ ଯେଉଁ ବାଉଁଶର ଯେଉଁ କାମଟା ମୋର ମନେ ପଡ଼ିଗଲା, ଉପେନ୍ଦ୍ର ମହାରଥୀ ଆମର ପ୍ରସିଦ୍ଧ କଳାକାର, ଯିଏ ପଦ୍ମଶ୍ରୀ ଆୱାର୍ଡ଼ି, ଯିଏ ମୋର ନିଜର ଅଜା ହେବେ, ମୁଁ ତାଙ୍କଠୁ ବହୁତ ଇନ୍ସପିରେସନ୍ ହେଇଥିଲି। ଆଉ ତାଙ୍କର ଯେଉଁ ବାଉଁଶ କାରୁକାର୍ଯ୍ୟ, ଆମ ଅଞ୍ଚଳରେ ବାଉଁଶ ସ୍କୁଲ ଥିଲା, ସେଇଟା ଆଜିକା ଡେଟ୍ରେ ଲୋପ ହେଇଯାଇଛି। ତାଙ୍କର ଫ୍ୟାମିଲି ମାନେ କ'ଣ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୋର ଜେଜେଙ୍କର ଯେଉଁ ବିଷୟରେ ମୁଁ କହିପାରିବି କି ତାଙ୍କ ନାଁରେ ଗୋଟେ ମ୍ୟୁଜିୟମ୍ ଅଛି, ଇଏରେ ସ୍କୁଲ ବି ଅଛି ବିହାରରେ। ତାଙ୍କ ପେଣ୍ଟିଂ ବହୁତ ଗୁଡ଼ାଏ ନଷ୍ଟ ହେଇଯାଇଥିଲା ବାତ୍ୟା ଟାଇମ୍ରେ। ସେ ଷ୍ଟୋରିଟା ତାଙ୍କର ମୋତେ ମନେ ପଡ଼ିଗଲା, ଯେଉଁଥିରେ ମୁଁ ବାଉଁଶର ସେଇଠି ଗୋଟେ ତିଆରି କରିଥିଲି ଫର୍ନେଲ୍, ଫର୍ନେଲ୍ ଉପରେ ଗଛ ତିଆରି କରିକି 8 cm ଲେଖା ବଢ଼ିଥିଲା। ମୋତେ ସେଇଟା ବହୁତ ଇନ୍ସପିରେସନ୍ କରିଥିଲା। ସୁରେଶ ସାର୍ ମୋତେ ବହୁତ ଗାଇଡ଼ କରିଥିଲେ। ତା'ପରେ ମୁଁ ବାଙ୍ଗାଲୋର ପରେ ମୁଁ ଯାଇଥିଲି ବମ୍ବେ। ବମ୍ବେରେ ମୁଁ ରିସର୍ଚ୍ଚ କରୁଥିଲି, ଯେଉଁଟା 300 ଫିଟ୍ ପାଣି ତଳୁ ପଳେଇଲାଣି ବମ୍ବେରେ, ଯେଉଁଟା ପାଣି ଆପଣ ଦେଖୁଥିବେ ବମ୍ବେରେ ଡେଲି ବେସିସ୍ ପାଣି ଆସୁଛି। ସେଥିରେ ଆପଣ ଦେଖୁଥିବେ ଯେଉଁ ମଝିରେ ଚାଲିଥିଲା ଲଙ୍ଗ ମାର୍ଚ୍ଚ ଆସିଥିଲେ, ବହୁତ ଗୁଡ଼ାଏ ଚାଷୀମାନେ ଆସିଥିଲେ, ଜାଣିନାହାନ୍ତି କେଉଁଥିପାଇଁ ଆସିଛନ୍ତି। ମୁଁ ସେଠି ଗୋଟେ ଡେଡ୍ ଏରିଆରେ ପ୍ଲାଣ୍ଟ ଗ୍ରୋ କରିଥିଲି। ମୋର ଯେଉଁ ରିସର୍ଚ୍ଚ ଉପରେ ମୁଁ କାମ କରୁଛି, ଯେଉଁ ଆଜାନ୍ ଇନଷ୍ଟଲେସନ୍ ହେଇଗଲା, ଆପଣ ସେଇଟାକୁ ଇନଷ୍ଟଲେସନ୍ କହିପାରିବେ କି କଣ୍ଟେମ୍ପରେରୀ ଷ୍ଟାଇଲ୍ର ମୁଁ ରିପ୍ରେଜେଣ୍ଟ କରିଥିଲି। ତା'ପରେ ମୁଁ ଯେତେବେଳେ ଇରାନ ଯାଇଥିଲି, ଇରାନରେ ବି ମୁଁ ସେଇ ସେମ୍ ଜିନିଷ ଦେଖିଥିଲି। ଇରାନ ଆଉ ନର୍ଥ ଇରାନ ଯେତେବେଳେ ଯାଇଥିଲି, ମୁଁ ଇଣ୍ଡିଆ ଆଉ ଇରାନ ଭିତରେ ସେଇ ସେମ୍ ସମ୍ପର୍କ ଦେଖିଥିଲି। ଇଣ୍ଡିଆରେ ଯେଉଁ ପ୍ରୋବ୍ଲେମ୍ ଅଛି, ଇରାନରେ ବି ସେଇ ପ୍ରୋବ୍ଲେମ୍। ବଟ୍ ମୁଁ ଦେଖିଲି ଇରାନର କଲଚର ବହୁତ, ଯେଉଁଠି ହ୍ୱିଟ୍ ପ୍ରଡ଼କ୍ସନ୍ଟା ସେଇଠି ବହୁତ କମିଯାଉଛି, ସେଇଟାକୁ ମୁଁ ଗ୍ରୋ କରିଥିଲି ଗୋଟେ ଅନ୍ଧାର କମର ଭିତରେ। ସେଇଟା କୋଶ୍ଚିନ୍ ମାର୍କ ତିଆରି କରିକି ଗ୍ରୋ କରିଥିଲି ହ୍ୱିଟ୍ ପ୍ଲାଣ୍ଟ। ସେଇଟା ମୋର ଗୋଟେ ବଡ଼ ଇନଷ୍ଟାଲେସନ୍ ଥିଲା, ୱାନ୍ ଟାଇପ୍ ଅଫ୍ ସୋଲୋ ରେସିଡ଼େନ୍ସି ଥିଲା ମୋତେ। ତା'ପରେ ମୁଁ ଯାଇଥିଲି, ମୋତେ ବଡ଼ବିଲ୍ ମିଳିଥିଲା, ବଡ଼ବିଲ୍ରେ ବି ସେଇ ସେମ୍ ଜିନିଷ ଷ୍ଟିଲ୍ ପ୍ଲାଣ୍ଟ। ତା'ପରେ ଷ୍ଟିଲ୍ ପ୍ଲାଣ୍ଟରେ ପାଣି ବହୁତ ଲାଗେ, ଯେଉଁଥିରେ ଚାଷୀମାନେ ଇଏ ହେଉଛନ୍ତି। ତା'ପରେ ମୁଁ ନିବ୍ରେ ଦେଖିଥିଲି, ନିବ୍ରେ ଯେତେ 45 ଡିଗ୍ରୀ ଗୋଟେ ଚେୟାର ରୋଟେଟ୍ ହେଉଛି, ସେଇଟାକୁ ମୁଁ ରିପ୍ରେଜେଣ୍ଟ କରିଥିଲି। କାରଣ ମୁଁ ସେଇଟା ଦେଖିଥିଲି 45% ଅଫ୍ ୱାଟର ଦିଲ୍ଲୀ ନର୍ଥ ପାର୍ଟ ବେସିକାଲି ଇରାନ ହେଉ, ଯେଉଁ ବାହାର ଯେଉଁ କୌଣସି କଣ୍ଟ୍ରିଜ୍ ହେଉ, 45% ଅଫ୍ ୱାଟର ଲେବୁଲ୍ ଗ୍ରାଉଣ୍ଡ ତଳୁ ପଳାଉଛି, ଯେଉଁଟାରେ ଲ୍ୟାଗ୍ ହେଉଛି ଚାଷୀ ପାଇଁ। ଆଉ ଆପଣମାନେ ଦେଖିଥିବେ ଏବେ ଯେଉଁ ଚାଷୀ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁ 3ଟା ଯେଉଁ ଲ ହେଇଥିଲା, ସେ ବିଷୟରେ ଆପଣମାନେ ଜାଣିଥିବେ ଭଲସେ। ମୁଁ ସେଇ ଉପରେ ନେଇକି ରିସର୍ଚ୍ଚ କରୁଛି, ତା'ପରେ ଆଜି ପର୍ଯ୍ୟନ୍ତ ବି ରିସର୍ଚ୍ଚ ଜାରି ଅଛି। ତା'ପରେ ହଁ, ମୁଁ ତା'ପରେ ବାହାର କଣ୍ଟ୍ରି ସାଉଦି ଯାଇଛି, ଯାଇକି ମୁଁ ସେଇ ଉପରେ କାମ କରିଛି, ସାଉଦି ଦୁବାଇ ଏଇ ଚାଷୀ ଉପରେ କାମ କରିଛି, ମୋତେ ରେସିଡ଼େନ୍ସି ମିଳିଥିଲା। ତା'ପରେ ମୁଁ ଯେତେବେଳେ କରୋନା ଟାଇମ୍ ଆସିଗଲା, କରୋନା ଟାଇମ୍ ପରେ ମୁଁ ଆସିଗଲି ଓଡ଼ିଶା, ଦିଲ୍ଲୀରେ ମୁଁ ଯେଉଁ ଷ୍ଟ୍ରଗଲ୍ କରିଥିଲି, ଦିଲ୍ଲୀ ଷ୍ଟ୍ରଗଲ୍ ପରେ ଯେଉଁ ଓଡ଼ିଶାଟା ଆସିଲି, ଏ ବର୍ଷେ ହେଲା ଆସିଛି ଓଡ଼ିଶା। ଆସିଲା ପରେ ମୁଁ ସେମ୍ ଜିନିଷ ଦେଖିଲି, ମାଛ ଚାଷ, ପକ୍ଷୀ ବହୁତ ଭେରାଇଟିଜ୍ ଅଫ୍ ଆସୁଛନ୍ତି, 200 ଭେରାଇଟିଜ୍ ଅଫ୍ ପାଖ ଚିଲିକାକୁ ଆସୁଛନ୍ତି। ତାଙ୍କ ଉପରେ ମୁଁ ଏବେ ରିସର୍ଚ୍ଚ କରୁଛି, ଆଉ ମୁଁ ସେ ମାଛ ଚାଷ କେମିତିଆ ମାଇଗ୍ରେସନ୍ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ମୁଁ ସେଇ ଉପରେ ରିସର୍ଚ୍ଚ କରିଚାଲିଛି।
ଆଉ ଚାଷୀ ଯେମିତି ଆପଣମାନେ ପକ୍ଷୀ ଆସୁଛନ୍ତି ଭେରାଇଟି ମାଇଗ୍ରେସନ୍, ଆପଣ ଏ ପଛ ଗୋଟେ ଦେଖୁଥିବେ ଗୋଟେ ଛେଳି ଉପରେ ଯେଉଁ ପକ୍ଷୀମାନେ ବସୁଛନ୍ତି ସେ ଯେଉଁ ମାଇଗ୍ରେସନ୍ ଫିଲିଙ୍ଗସ୍ଟା କହୁଛି। ଆଉ ମୋର ମୁଁ ସାଧାରଣ ୟଙ୍ଗକୁ ମୁଁ କହିବି କି ଡେଡିକେଟଲି ତୁମେମାନେ କାମ କର, ଆଉ ଡେଡିକେଟ ପ୍ୟାସନ୍ଟାକୁ ଡେଡିକେଟ ରଖ, ଟାର୍ଗେଟ ସଦାବେଳେ ରଖ, ଟାର୍ଗେଟ ସଦାବେଳେ ଟ୍ରାଏ କରିକି ଫୁଲଫିଲ୍ କରିବା ପାଇଁ ମୁଁ କହିବି କି ଆଜ୍ ଏନ୍ ଆର୍ଟିଷ୍ଟ ହିସାବରେ ପ୍ରଡ଼କ୍ସନ୍ ଡେଭଲପମେଣ୍ଟ ନିଜ ଆଇଡ଼ିଆସ୍ ଅନ୍ୟମାନଙ୍କ ସହିତ, ଯେମିତି ମୁଁ ଆଜ୍ ଏନ୍ ଆର୍ଟିଷ୍ଟ ହିସାବରେ ୟଙ୍ଗମାନଙ୍କୁ କହିବି କି କ୍ୟୁରେଟର ସହିତ କଥାବାର୍ତ୍ତା କରିବା, କ୍ରିଟିକ୍ କରିବା, କାମକୁ ନେଇକି ଗସିପିଂ କରିବା, ସେଇଥିରେ ଆଇଡ଼ିଆ ଡେଭଲପ୍ ହେଉଛି। ମାନେ ନୁହଁ ଯେ ତୁମର କିଏ କ୍ରିଟିସାଇଜ୍ କଲା ଯେ ସେଇଟା ନାହିଁ, ଯେ ତୁମ ସିନିୟର ଯଦି କ୍ରିଟିସାଇଜ୍ କରୁଛି ସେଇଟା ନାହିଁ ଯେ ଆପଣଙ୍କର ଆଇଡ଼ିଆସ୍ଟା ଡେଭଲପ୍ ହେବନି, ଆଇଡ଼ିଆ ନିଶ୍ଚୟ ଡେଭଲପ୍ ହେବ। ଆଉ ମୁଁ ସଦାବେଳେ କହିବି କି ୱି କ୍ୟାନ୍ ଡୁ ଇଟ୍। ଆଉ ଯେତେବେଳେ ଆପଣ ଗୋଟେ ଦେଖିଥିବେ ଗୋଟେ ଇଏଟେ ଅଛି କେବେ ଯେଉଁ ଜିନିଷଟା କୁଚ୍ କରନା ଏସା ଦୁନିଆ ଚାହେ ତୁମାର ଜେସା, ଏ ଡାଇଲଗ୍ ଆପଣ ଜାଣିଥିବେ ସେଇଟା ଆପଣମାନେ ଏବେ ୟଙ୍ଗକୁ ମୁଁ ସଦାବେଳେ କହିବି ଏମିତି କିଛି କର ଯେନ୍ଟା ଦୁନିଆ ଚାହିଁବ ତୁମ ପରି। ସେଇଟି ଜିନିଷଟା ମୋତେ ବହୁତ ଇନ୍ସପିରେସନ୍ ବି କରିଥିଲା। ଆଉ ମୁଁ ପରେ ରିଏଲାଇଜ୍ କଲି ମୁଁ ଗୋଟେ କଳାକାର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଯିଏ ଉପେନ୍ଦ୍ର ମହାରଥୀ। ଆଉ ମୋତେ ବହୁତ ଖୁସି ଲାଗେ ତାଙ୍କ ରକ୍ତ ସମ୍ପର୍କର ମୁଁ ଲୋକ ବୋଲି। ଆଉ ମୋ ଆଇଡ଼ିଆଟା ମୁଁ ସଦାବେଳେ ଡେଭଲପ୍ କରିବାକୁ ଚାହୁଁଛି, ମୁଁ ରିସର୍ଚ୍ଚ କରୁଛି। ଆଉ ୟଙ୍ଗମାନଙ୍କୁ କହିବି କି ଡେଡିକେଟ୍ ପ୍ୟାସନ୍କୁ ସଦାବେଳେ ଆଗକୁ ନେଇକି ଚାଲ, ଆଉ ପଛ ଘୁଞ୍ଚା ଦିଅନି, ପାଷ୍ଟକୁ ଭୁଲିଯାଅ, ପାଷ୍ଟଟା କ'ଣ ହେଇଛି, ସଟନ୍ ମୁମେଣ୍ଟରେ ବି ଭୁଲିଯାଅ, ତୁମେ ଆଗକୁ ଚାଲ। ଆମେ ଗୋଟେ ସଟନ୍ ଲାଇଫ୍ରେ ଆସିଛେ, ସଟନ୍ ଲାଇଫ୍ରେ କିଛି କରିବାକୁ ଆସିଛେ, ଯେଉଁ ଜିନିଷଟା ଆମକୁ କରିବାକୁ ପଡ଼ିବ, ସେପାଇଁ ତୁମେ ପାଷ୍ଟକୁ ଭୁଲି ଯାଇକି ଆଗକୁ କର, ରିସର୍ଚ୍ଚ ଭଲସେ କର। ରିସର୍ଚ୍ଚଟା ମୁଁ କାହିଁକି ମୋତେ ଲାଗେ କି ରିସର୍ଚ୍ଚଟା ହିଁ ଆଗକୁ ନେଇପାରେ। ହଁ, ଆଉ ଗୋଟେ ଜିନିଷ ମୁଁ ଏବେ ରିସର୍ଚ୍ଚ ହିରୁ ପାଇଲି, ଯେଉଁ ଜିନିଷଟା ମୋତେ ଗୋଟେ ମଜାଦାର ଲାଗୁଛି, ଆମ ଏଇ ଅଞ୍ଚଳର ଆପଣ ଜାଣିଥିବେ ପୁରୀ ଜିଲ୍ଲାର ଯେଉଁ ତାଳପତ୍ର, ମୁଁ ସେଇଠୁ ପୁରୀ ଜିଲ୍ଲାରୁ ଆଣିକି ତାଳପତ୍ର ଉପରେ କଣ୍ଟେମ୍ପରେରୀ ଷ୍ଟାଇଲ୍ର କାମ କରୁଛି, ଆଉ ମୁଁ ତା ଡିଜାଇନ୍ ବି କରୁଛି। ବହୁତ ଗୁଡ଼େ ଆପଣଙ୍କୁ କାମ ଡିଜାଇନ୍ ମୋର ଏବେ ଚାଲିଛି, ସେଇଟା ପ୍ରୋସିଜର୍ରେ କଣ୍ଟିନ୍ୟୁ ଚାଲିଛି, ରିସେଣ୍ଟ ରିସର୍ଚ୍ଚ ଚାଲିଛି ତାଳପତ୍ର ଉପରେ ନେଇକି, ଯେଉଁ ସେଇ ମାଇଗ୍ରେସନ୍ ଉପରେ ଯେଉଁ ଜିନିଷଟା କହୁଛି, ହଁ ସେଇ ଜିନିଷଟାକୁ ମୁଁ ଇଏ କହୁଛି। ରଘୁରାଜପୁରରୁ ମୁଁ ବେସିକାଲି ତାଳପତ୍ର କଲେକ୍ଟ କରୁଛି, କଲେକ୍ଟ କରିକି ଆଣିକି ନିଜର ଷ୍ଟିଚ୍ କରିକି ନିଜେ ଯେମିତି ପାଣିରେ ବତୁରାଇବା କଥା, ଯେମିତି ଇଏ କରିବା କଥା, ସେ ପ୍ରୋସିଜର୍ରେ ମୁଁ କାମ କରେ। ଆଉ ମୁଁ ସେଇ ଜିନିଷକୁ ନେଇକି ଆଇଡ଼ିଆସ୍କୁ ମୁଁ ବହୁତ ଆଗକୁ ଯାଇଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ବହୁତ ବହୁତ ଧନ୍ୟବାଦ ଟ୍ୟାଲେଣ୍ଟେଡ଼ ଓଡ଼ିଶା ଟିମ୍ମାନଙ୍କୁ, ଆଉ ଦେବାଶିଷ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ମୋତେ ସ୍କୋପ୍ ଦେଇଛନ୍ତି କିଛି କହିବା ପାଇଁ ମୋ ବିଷୟରେ, ଆଉ ୟଙ୍ଗ ପିଲାମାନଙ୍କ ପାଇଁ ଇନ୍ସପିରେସନ୍ ଦେବା ପାଇଁ ମୋତେ ସ୍କୋପ୍ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।